ଡାକଦେଲା लो रे ब लो ଗାତ लो ଚୁଲି ଏମିତି କେତେ କ'ଣ ସମୟର ପତ୍ର ଝଡ଼ା ଦେଲା ସମୟ ପତ୍ର ଝଡ଼ା ଦେଲା ସବୁକିଛି ଚୁପଚାପ ଗୁରୁ ଗମ୍ଭୀର ଝିଅ ବଦଳାଇବାକୁ ଚେଷ୍ଟା କଲା ନିଜ ଭାଗ୍ୟକୁ ହାତରେ ଉଠାଇଲା ବନ୍ଧୁକ ପ୍ରତିରୋଧ କରିବାକୁ ଚେଷ୍ଟା କଲା ଜମିଦାରଙ୍କର କେତେ ସହଜରେ ସମସ୍ତେ ନାଁ ଦେଲେ ତାର ଫୁଲନ ଦେବୀ ଅନେକ କଟାକ୍ଷର ସାମ୍ନା କରିବାକୁ ପଡ଼ିଲା ତାକୁ କିନ୍ତୁ ଥରେ ବି କେହି ଚେଷ୍ଟା କଲେନି ତାର ବସ୍ତ୍ର ତଳେ ଥିବା ଅତ୍ୟାଚାରର ନଖ ଆଉ ଦାନ୍ତର ଚିହ୍ନକୁ ଦେଖିବାକୁ ପୁଣି ଥରେ ଝଡ଼ା ବୃକ୍ଷରେ ନୂଆ ପତ୍ର କଅଁଳିଲା ପୁଣି ଥରେ ଝଡ଼ା ବୃକ୍ଷରେ ନୂଆ ପତ୍ର କଅଁଳିଲା ଝିଅ ନୂଆ କରି ସ୍ୱପ୍ନ ଦେଖିଲା ରଙ୍ଗୀନ ଭାବରେ ନିଜକୁ ଆଣି ରଖିଲା କଳ୍ପନା ଚାଉଲାଠି ଆଖିର କଜଳରେ ଆଖିଏ ସ୍ୱପ୍ନ ଅନ୍ତରିକ୍ଷକୁ ଯିବ ଆଉ ନାଁ କମେଇବ ସ୍ୱପ୍ନ ବି ପୁରା ହେଲା ପାଦ ଥାପିଲା ମହାକାଶରେ ହେଲେ ପୁଣି ଥରେ ଝିଅ ଭାଗ୍ୟରେ ବିଡ଼ମ୍ବନା ଖୁସିକୁ ବାନ୍ଧି ପାରିଲାନି ନିଜର ପତଳା ତୁନିରେ ଗ୍ରୀଷ୍ମ ପରେ ଖୁବ୍ ଜୋରରେ ବର୍ଷା ହେଲା ଗଛ ଖୁବ୍ ଜୋରରେ ହସିବାକୁ ଚେଷ୍ଟା କଲା ହେଲେ ହାରିଗଲା ନିଜଠୁ ଭାବିଥିଲା ଗାଇବ ମେଘମଲ୍ଲାରର ଗୀତ ଝିଅ ପାଇଁ କିନ୍ତୁ ଏ କ'ଣ ଝିଅ ଯେ ଶୋଇଗଲା ଉଠୁନି ଜମା ବାରମ୍ବାର ଉଚ୍ଚ ସ୍ୱପ୍ନକୁ ଛୁଇଁବାର ଜିଦ୍ କରି ଏମିତି ଯେ ଶୋଇବ ଏଇ କଥା କ'ଣ କିଏ ଜାଣିଥିଲା କିଛି କରାଇବାର ବେଳ ଥିଲା ଗଛ କିନ୍ତୁ ଭାଙ୍ଗିଥିଲା ବାତ୍ୟାର ମାଡ଼ରେ ଲୋକେ କିନ୍ତୁ ବୁହାଇ ଚାଲିଥିଲେ ଗୋଡ଼ ଆଉ ଡାଳକୁ ଯିଏ ଯେମିତି ପାରିଲା ଝିଅ ବି ସେମିତି ହଜିଯାଇଥିଲା ଆଉ ହଜିଯାଉଥିବ ସମୟର ନକ୍ସାରେ କେବେ ବେବିନା କେବେ ଇତିଶ୍ରୀ ପୁଣି ଆଜି ନୂଆ ସକାଳ ଦେଖିବା ଆଗରୁ କୁନିକଡ଼ି ପରିଟେ ହୋଇ ରାଜନୀତିର ପଶା ଖେଳରେ ଅନ୍ଧଧୂତ ରାଷ୍ଟ୍ରର ଶାସନର ପରିଧି ଭିତରେ ନମସ୍କାର। वाह बहुत सुंदर आज्ञा धन्यवाद।